ସାର୍ ଏମିତି କ'ଣ ପାଇଁ ଗୋଟେ କଥା ଶୁଣିବାକୁ ମିଳେ କି ଆପଣଙ୍କ ଗୀତଟା ଟିକେ ହିନ୍ଦୀ ପ୍ୟାଟର୍ଣ୍ଣର ବୋଲି? ମୁଁ ଯେତେବେଳେ ଟିନ୍ ଏଜ୍ରେ ଥିଲି, ମୁଁ ବିଶେଷ କରି ହିନ୍ଦୀ ମ୍ୟୁଜିକ୍ ଡିରେକ୍ଟର ଶଙ୍କର ଜେକ୍ସନ୍, ସେ ସମୟର ଆର୍ ଡି ବର୍ମନ୍, ଏଇ ଦୁଇ ଜଣଙ୍କର ଗୀତ ମୁଁ ବହୁତ ଫଲୋ କରୁଥିଲି। ଓଡ଼ିଶାରେ ମୁଁ ଖୋକା ମାହିକୁ, ଅକ୍ଷୟ ମହାନ୍ତିଙ୍କୁ ମୁଁ ଗୁରୁ ବୋଲି ମାନେ, ତାଙ୍କ ଗୀତ ବି ମୁଁ ଫଲୋ କରୁଥିଲି। ମୋ କମ୍ପୋଜିସନ୍ରେ ସେଥିପାଇଁ ପରବର୍ତ୍ତୀ ସମୟରେ ସେମାନଙ୍କର ଛାପ ଟିକେ ଟିକେ ରହିଆସିଛି। ସହରୀ ବାଘ ହେଇଗଲା, ବାସନ୍ତୀ ଅପା ହେଇଗଲା, କି ଏ ଆଖି ଆମ ସାକ୍ଷୀ, ଆପଣଙ୍କର ତାଲିକା ଖୁବ୍ ଲମ୍ବା। ଆପଣ ଯେତେବେଳେ ବ୍ୟକ୍ତିଗତ ସମୟ ବିତାନ୍ତି ନିଜ ସହିତ, ଯେ ମହମ୍ମଦ ମୁସିର୍ଙ୍କର ବେଷ୍ଟ କ୍ରିଏସନ୍ ଆପଣଙ୍କୁ କ'ଣ ଲାଗେ? ତ ମୋ ପସନ୍ଦର ଗୋଟେ ଗୀତ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଛି, ମହମ୍ମଦ ଅଜିଜ୍ ଗାଇଥିଲେ ସେ ସହରୀ ବାଘ ଫିଲ୍ମ ପାଇଁ। ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏତ ବାକି ଅଛି କାଲିର ନିଶା, ହେ ବାକି ଅଛି କାଲିର ନିଶା। ମୋର ଫେଭରେଟ, ସମସ୍ତଙ୍କ ଫେଭରେଟ ହେଲା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।